ପିଲାଙ୍କ କଳିରେ ତୁମୂଳ କାଣ୍ଡ। ନୂଆପଡ଼ା ଓ ଦେବଦଳା ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଉଭୟ ଗ୍ରାମର 10ରୁ ଅଧିକ ଗୁରୁତର ଆହତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଉଭୟ ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ଯୋଗୁଁ ଗାଁରେ ପୁଲିସ ଫୋର୍ସ ମୁତୟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଦେବଦଳା ଗାଁର ଶତାଧିକ ଯୁବକମାନେ ସକାଳେ ନୂଆପଡ଼ାରେ ଭିତରେ ପଶି କିଛି ଘର ଭଙ୍ଗାରୁଜା କରିଥିଲେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପୁଲିସ ପକ୍ଷରୁ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ରାମପ୍ରସାଦ ସାହୁ, ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ, ଚାନ୍ଦିଲି ଥାନା ଅଧିକାରୀ ସୀମା ପ୍ରଧାନ, ରାୟଗଡ଼ା ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ସମେତ ଅନ୍ୟ ବରିଷ୍ଠ ପୁଲିସ ଅଧିକାରୀମାନେ ଉପସ୍ଥିତ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ତେବେ ନୂଆପଡ଼ାର ଆକ୍ରମଣକାରୀ ଗୋଷ୍ଠୀକୁ ପୁଲିସ ତରଫରୁ ଗିରଫ କରାଯାଉନଥିବା ଦାବିରେ ଚାନ୍ଦିଲି ଥାନା ସମ୍ମୁଖରେ ଦେବଦଳାର ଶତାଧିକ ଗ୍ରାମବାସୀ ଥାନା ଘେରାଉ କରିଥିଲେ। ପୋଲିସ କିଛି ଦେବଦଳାର କିଛି ଯୁବକଙ୍କୁ ଲାଠିରେ ମାଡ଼ ମାରିବା ଅଭିଯୋଗ ହୋଇଥିବା ବେଳେ ଘଟଣାକୁ ନେଇ ପୋଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ଗୋପୀନାଥ ଗୋଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।